ଏହି ଭିଡ଼ିଓରେ ଆପଣମାନେ ସାମାଜିକ ଗଣମାଧ୍ୟମର ଉତ୍ପତ୍ତି, ଏଥିପ୍ରତି ଲୋକମାନଙ୍କ ଆକୃଷ୍ଟ ହେବାର କାରଣ ଓ ସାମାଜିକ ଗଣମାଧ୍ୟମର ମାତ୍ରାଧିକ ବ୍ୟବହାରରୁ ଲୋକଙ୍କୁ କିପରି ଦୂରେଇ ରଖାଯାଇପାରିବ, ସେହି ବିଷୟରେ ଏକ ସୁସ୍ଥ ଆଲୋଚନା କରିବା। ଗଣମାଧ୍ୟମ ଶବ୍ଦ ସହିତ ଆମ୍ଭେମାନେ ଖୁବ୍ ପରିଚିତ ଏବଂ ଓତପ୍ରୋତ ଭାବରେ ଜଡ଼ିତ। ଲୋକମାନଙ୍କ ପାଖରେ ସୂଚନାକୁ ପହଞ୍ଚାଇବାରେ ଗଣମାଧ୍ୟମର ଭୂମିକା ଅଗ୍ରଣୀୟ ଅଟେ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ସମ୍ମିଳିତ ପ୍ରଚେଷ୍ଟାରେ ସୃଷ୍ଟି ହୋଇଥିବା ଇଣ୍ଟରନେଟ୍ ବ୍ୟବସ୍ଥା ଆଜି ସାରା ବିଶ୍ୱକୁ ସମ୍ପ୍ରସାରିତ ହୋଇଅଛି। ଏହା ତଥ୍ୟ ଆଦାନ ପ୍ରଦାନର ସର୍ବାଧିକ ଦ୍ରୁତ ମାଧ୍ୟମ ଭାବରେ ବର୍ତ୍ତମାନ ଯୁଗରେ ପରିଗଣିତ ହେଉଅଛି। ସମୟ ସହିତ ତାଳ ଦେଇ ଲୋକମାନଙ୍କ ମଧ୍ୟରେ ଏକ ଆଭାସୀ ସମାଜ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ ସୃଷ୍ଟି କରାଯାଇଥିଲା। ଲୋକମାନଙ୍କୁ ସେମାନଙ୍କ ବନ୍ଧୁ ପରିଜନ ସହ ଅନଲାଇନ୍ ମାଧ୍ୟମରେ ସଂଯୋଗ ସ୍ଥାପନ କରି ସମାଜରେ ଭ୍ରାତୃତ୍ୱଭାବ ସୃଷ୍ଟି କରିବା, ଭିନ୍ନ ଭିନ୍ନ ସଂସ୍କୃତି, ପରମ୍ପରା, ଭାଷାଭାଷୀ ଲୋକମାନଙ୍କ ସହ ସମନ୍ୱୟ ରକ୍ଷା କରିବା ଏହାର ମୂଳତଃ ଲକ୍ଷ୍ୟ ଥିଲା। ଟିଭିରେ ପ୍ରସାରିତ ଗଣମାଧ୍ୟମ ଚ୍ୟାନେଲ ସବୁ ଲୋକମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟତା ଆଉ ବିଶ୍ୱାସ ହାସଲ କରିପାରିଥିଲେ, ପରନ୍ତୁ ଏହା ଏକପାକ୍ଷିକ ପ୍ରସାରଣରେ ସୀମିତ ଥିଲା। କୌଣସି ନିର୍ଦ୍ଦିଷ୍ଟ ବିଷୟ ଅଥବା ଆଲୋଚନାରେ ଲୋକମାନେ ପ୍ରତ୍ୟକ୍ଷ ସମୟରେ କୌଣସି ମତାମତକୁ ଉପସ୍ଥାପନ କରିପାରୁନଥିଲେ। ଏହିଭଳି ସମସ୍ୟାକୁ ଅତିକ୍ରମ କରି ଲୋକମାନଙ୍କୁ ଏକ ଦ୍ୱିପାକ୍ଷିକ ଆଲୋଚନା ତଥା ସମାଲୋଚନା ଏବଂ ମତାମତ ଉପସ୍ଥାପନାର ସୁଯୋଗ ସୃଷ୍ଟି କରିବାରେ ସାମାଜିକ ଗଣମାଧ୍ୟମ ଲୋକମାନଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଲା, ଯେଉଁଥିରେ ଲୋକମାନେ କୌଣସି ଖବରକୁ ପ୍ରାପ୍ତ କରିବା ସହିତ ତା ସପକ୍ଷରେ ଅଥବା ବିପକ୍ଷରେ ନିଜ ମତ ପୋଷଣ କରିପାରିଲେ। ଫଳସ୍ୱରୂପ ତଥାକଥିତ ଟିଭି ଗଣମାଧ୍ୟମ ଅପେକ୍ଷା ସମାଜରେ ଅବହେଳିତ ତଥା ନିଷ୍ପେଷିତ ଖବରମାନ ଲୋକଲୋଚନକୁ ଆସିପାରିଲା। ଲୋକମାନେ ନିଛକ ସତ୍ୟ ତଥା ଯୁକ୍ତିପୂର୍ଣ୍ଣ ଖବର ପାଇପାରିଲେ, ଯାହାଦ୍ୱାରା ସାମାଜିକ ଗଣମାଧ୍ୟମ ଗୁଡ଼ିକ ଲୋକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇପାରିଲା। ସାମାଜିକ ଗଣମାଧ୍ୟମକୁ ଇଣ୍ଟରନେଟ୍ ସଂଯୋଗ ଥିବା ଯେକୌଣସି ଉପକରଣରୁ ସହଜରେ ପ୍ରାପ୍ତ କରାଯାଇପାରେ, ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ମଧ୍ୟରେ ଏହାକୁ ବ୍ୟବହାର କରିବା ଅତ୍ୟନ୍ତ ସହଜ ହୋଇଗଲା। ଏଥିପାଇଁ ଲୋକମାନେ ଧୀରେ ଧୀରେ ଟିଭି ଗଣମାଧ୍ୟମଠୁ ଦୂରେଇ ଯାଇ ଏହି ଅନଲାଇନ୍ ସାମାଜିକ ଗଣମାଧ୍ୟମ ପ୍ରତି ଆକୃଷ୍ଟ ହେଲେ। ଆଜିର ଆଧୁନିକ ଯୁଗରେ ଯେତେବେଳେ ନିଜ ସମ୍ପର୍କୀୟମାନଙ୍କ ସହ କଥା ହେବା ପାଇଁ ମାତ୍ର କେତେ ସେକେଣ୍ଡର ସମୟ ଲାଗୁଛି, ସେତେବେଳେ କୌଣସି ଖବରକୁ ଜାଣିବା ପାଇଁ ଆଉ ଅପେକ୍ଷା କରିବା ଯେମିତି କଷ୍ଟଦାୟକ ହୋଇପଡ଼ୁଛି। ଏତତ୍ ବ୍ୟତୀତ ଆମେ ଗୋଟିଏ ସ୍ଥାନରେ ରହି ଅନ୍ୟ ଏକ ସ୍ଥାନର ଭାଷା, ଲୋକଙ୍କ ଜୀବନଶୈଳୀ ଜାଣିପାରୁଅଛୁ, ଯାହାକି ଆମ୍ଭମାନଙ୍କ ଦୁନିଆକୁ ବୋଧ କରିବାର ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରୁଅଛି। ଏଣୁ ସାମାଜିକ ଗଣମାଧ୍ୟମ ଯେ ବର୍ତ୍ତମାନ ଯୁଗର ଆବଶ୍ୟକତା, ଏହା କହିବା ନିଃସନ୍ଦେହ ଅଟେ। ସାମାଜିକ ଗଣମାଧ୍ୟମର ବ୍ୟବହାରର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିବାରୁ ସେବା ପ୍ରଦାନକାରୀ ସଂସ୍ଥାମାନ ଲୋକଙ୍କୁ କିପରି ତାଙ୍କ ସେବା ପ୍ରତି ସର୍ବାଧିକ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ସେମାନେ ଆବଶ୍ୟକ ସ୍ଥଳେ ମୂଳ ଖବରଠାରୁ ଭିନ୍ନ ଏକ ଖବରକୁ ପ୍ରସାରଣ କରୁଛନ୍ତି। ଫଳରେ ତାହା ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଅଛି। ଚିତ୍ତାକର୍ଷକ ଫଟୋ ଅଥବା ଲେଖା ଦ୍ୱାରା ଲୋକମାନଙ୍କୁ ସବୁବେଳେ ତାଙ୍କ ଅନଲାଇନ୍ ଚ୍ୟାନେଲରେ ସକ୍ରିୟ ରଖିବା ପାଇଁ ପରୋକ୍ଷରେ ବାଧ୍ୟ କରୁଛନ୍ତି। ଟିଭିର ଗଣମାଧ୍ୟମ ଚ୍ୟାନେଲ ଗୁଡ଼ିକରେ ପ୍ରସାରିତ ହେଉଥିବା ଖବରଗୁଡ଼ିକ ମୂଳତଃ ତଥ୍ୟଭିତ୍ତିକ ଏବଂ ପ୍ରମାଣ ଆଧାରିତ ଅଟେ। ଅନ୍ୟପକ୍ଷେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବରଗୁଡ଼ିକର ମାନ ବେଳେବେଳେ ହ୍ରାସ ଥିବା ମନେ ହୁଏ। ତତ୍କ୍ଷଣାତ୍ ପ୍ରସାରଣ ହେତୁ ଖବର ଯୁକ୍ତିଯୁକ୍ତତା ଉପରେ ଅଧିକାଂଶ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଅଧିକନ୍ତୁ ବେଳେବେଳେ ଅନାବଶ୍ୟକ ଖବରଗୁଡ଼ିକ ଆପଣା ଛାଏଁ ମୋବାଇଲ ସ୍କ୍ରିନରେ ଉପଲବ୍ଧ ହେବା ଫଳରେ ଆମେମାନେ ଅଜାଣତରେ ଅନ୍ୟମନସ୍କ ହୋଇ ବିଭିନ୍ନ ମାନସିକ ଚାପ ଦେଇ ଗତି କରୁଅଛୁ। ଅନ୍ୟ ଏକ ଦିଗ ଉପରେ ଦୃଷ୍ଟି ପକାଇଲେ ଆଶ୍ଚର୍ଯ୍ୟ ଲାଗେ ଯେ, ଯେଉଁ ଟିଭି ଗଣମାଧ୍ୟମଟି ଏକ ନିର୍ଦ୍ଦିଷ୍ଟ ଖବରକୁ ଟିଭିରେ ବେଶ୍ ତଥ୍ୟଭିତ୍ତିକ ଏବଂ ସୁସଂଗଠିତ ଢଙ୍ଗରେ ଉପସ୍ଥାପନ କରିଥାଏ, ଉକ୍ତ ଚ୍ୟାନେଲର ସାମାଜିକ ଗଣମାଧ୍ୟମ ଚ୍ୟାନେଲଟିରେ ସେହି ଖବରକୁ ଏକ ରୋଚକପୂର୍ଣ୍ଣ, ବିଭ୍ରାନ୍ତିକର ତଥା ଭିତ୍ତିହୀନ ଭାବରେ ବେଶ୍ ଚମତ୍କାର ଢଙ୍ଗର ହେଡ଼ଲାଇନ୍ କରି ଲେଖାଯାଇଥାଏ। ଗୋଟିଏ ସାମାଜିକ ଗଣମାଧ୍ୟମ ଚ୍ୟାନେଲରେ ଏକ ଖବରର ହେଡ଼ଲାଇନ୍ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ସେଥିରେ ଉଲ୍ଲେଖ ଥିଲା କି ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା, ବନ୍ଦ ହେବ 30 ଅଫିସ। ଏହି ଖବରଟି ସାଧାରଣତଃ ଏହା ଦର୍ଶାଉଅଛି ଯେ
ରାଷ୍ଟ୍ରପତି ଦେଶରେ ଅନାବଶ୍ୟକ ଥିବା ସର୍ବମୋଟ 30ଟି ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଆଦେଶ ଦେଇଛନ୍ତି। ମାତ୍ର ଖବରଟିକୁ ଅନୁସନ୍ଧାନ କରିବାରୁ ଜଣାପଡ଼ିଲା ଯେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ନିମନ୍ତେ ସେହି ଦିନକ ପାଇଁ ଭାରତ ସରକାରଙ୍କ ଅଧୀନରେ ଥିବା ମୁଖ୍ୟ କାର୍ଯ୍ୟାଳୟମାନ ବନ୍ଦ ରହିବ। ଏହିଭଳି କୌତୂହଳ ସୃଷ୍ଟି କରୁଥିବା ଲେଖାମାନ ଖବରର ବିଶେଷତ୍ୱକୁ ନିମ୍ନଗାମୀ କରୁଅଛି। ଏହିଭଳି ପରିସ୍ଥିତିକୁ ଦୃଷ୍ଟି ଦେଲେ ଜଣାପଡ଼େ ଯେ ସାମାଜିକ ଗଣମାଧ୍ୟମଗୁଡ଼ିକ ଲୋକମାନଙ୍କୁ ସେମାନଙ୍କ ଅନଲାଇନ୍ ଚ୍ୟାନେଲରେ ସବୁବେଳେ ସକ୍ରିୟ ରଖିବା ପାଇଁ ବିଭିନ୍ନ ନୋଟିଫିକେସନ୍ ବ୍ୟକ୍ତିର ସ୍ମାର୍ଟଫୋନକୁ ପଠାଇଥାନ୍ତି, ଯାହାକି ବ୍ୟକ୍ତିର ବ୍ୟକ୍ତିଗତ ତଥା କର୍ମମୟ ଜୀବନରେ ବାଧା ଉତ୍ପନ୍ନ କରେ। ଏଥିରୁ ବର୍ତ୍ତିବା ପାଇଁ ଆମ୍ଭେମାନେ ସମ୍ପୃକ୍ତ ଅନଲାଇନ୍ ଗଣମାଧ୍ୟମ ଚ୍ୟାନେଲକୁ ଯାଇ ସେଟିଂରେ ନୋଟିଫିକେସନ୍କୁ ବନ୍ଦ କରିପାରିବା। ଫଳରେ ସବୁବେଳେ ନୋଟିଫିକେସନ୍ ଆମ ସ୍ମାର୍ଟଫୋନକୁ ଆସିବ ନାହିଁ। ଆମର ଆବଶ୍ୟକତା ଅନୁସାରେ ଆମେ ଚ୍ୟାନେଲକୁ ଯାଇ ତଥ୍ୟ ପାଇପାରିବା। ଅସମ୍ପର୍କିତ ତଥା ଅନାବଶ୍ୟକ ପୋଷ୍ଟର ପେଜକୁ ସମ୍ପୂର୍ଣ୍ଣ ହାଇଡ୍ କରିଦେବା, ସଙ୍ଗେ ସଙ୍ଗେ କୌଣସି ପୋଷ୍ଟ ଅଥବା ଖବରକୁ ଯାଞ୍ଚ ନ କରି ସେୟାର କରିବା ନାହିଁ କି କୌଣସି ମତାମତ ଦେବା ନାହିଁ। ମାନବ ଅଧିକାର ଉଲ୍ଲଂଘନ କରୁଥିବା ଖବରକୁ ପ୍ରଶ୍ରୟ ଦେବା ନାହିଁ ଅଥବା ଅଚିହ୍ନା ଅଜଣା ଗ୍ରୁପର ସଦସ୍ୟ ହେବା ନାହିଁ। ଅଧିକନ୍ତୁ ଯେଉଁ ସାମାଜିକ ଗଣମାଧ୍ୟମ ପେଜ ଓ ଚ୍ୟାନେଲଗୁଡ଼ିକ ବିଶ୍ୱାସୀ ତଥା ସାମାଜିକ ଉତ୍ତରଦାୟିତ୍ୱ ବହନ କରନ୍ତି ଆଉ ସମ୍ପୃକ୍ତ ସାମାଜିକ ଗଣମାଧ୍ୟମ କର୍ତ୍ତୃପକ୍ଷଙ୍କ ପାଖରୁ ଯାଞ୍ଚ ହୋଇ ଗ୍ରୀନ୍ ଟିକ୍ ପାଇଛନ୍ତି, ସେହିଭଳି ଚ୍ୟାନେଲମାନଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ସଂଯମତା ସହକାରେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରିପାରିବା। ଯେଉଁ ବାକ୍ ସ୍ୱାଧୀନତା ଏବଂ ସ୍ୱନିୟନ୍ତ୍ରଣ କ୍ଷମତା ଆମେ ସାମାଜିକ ଗଣମାଧ୍ୟମ ବ୍ୟବହାର ଦ୍ୱାରା ପାଇଥାଉ, ତାହାକୁ ସଠିକ୍ ଭାବରେ ସମ୍ପାଦନ କରିବା ଆମର କର୍ତ୍ତବ୍ୟ ହେବା ଉଚିତ। ଆମ୍ଭମାନଙ୍କ ଆବଶ୍ୟକତା ଅନୁସାରେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରିବା ଉଚିତ। ଅନ୍ୟପକ୍ଷେ ସାମାଜିକ ଗଣମାଧ୍ୟମଗୁଡ଼ିକ ଯେପରି ଆମ୍ଭମାନଙ୍କୁ ତାଙ୍କ ନିୟନ୍ତ୍ରଣରେ ନ ରଖନ୍ତି, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ସାମାଜିକ ଗଣମାଧ୍ୟମ ଏକ ମୁକ୍ତ ଏବଂ ସ୍ୱାଧୀନ ମାଧ୍ୟମ। ଏହା ଯେପରି ଟିଭି ଗଣମାଧ୍ୟମ ଭଳି ହୋଇ ନ ଯାଉ। ସର୍ବୋପରି ଏହା କହିବା ବାହୁଲ୍ୟ ଯେ ସମାଜର ହିତ ପାଇଁ ସାମାଜିକ ଗଣମାଧ୍ୟମଗୁଡ଼ିକ ମଧ୍ୟ ଉତ୍ତରଦାୟିତ୍ୱ ବହନ କରିବା ଏକାନ୍ତ କାମ୍ୟ।